ଅନୁରୋଧ ମୋରେ ତତରେ କାଳିଆ, ଅନୁରୋଧ ମୋର ତତରେ କାଳିଆ, ମୋ ଭଣ୍ଡାରଟା ଏବେ ପୁରା ଖାଲି ଚିଟଫଣ୍ଡର ଜାଲରେ। ମୋ ଭଣ୍ଡାରଟା ଏବେ ପୁରା ଖାଲି ଏ ଚିଟଫଣ୍ଡର ଜାଲରେ। ତୋ ଭଣ୍ଡାର ପୁରା ପୂର୍ଣ୍ଣ ଥିଲେ ମୋର କି ଯାଏ ଆସେରେ, ତୋ ଭଣ୍ଡାରଟା ପୁରା ପୂର୍ଣ୍ଣ ଥିଲେ ମୋର କି ଯାଏ ଆସେରେ। ସରକାର ଆମ ପୁରା ଗର୍ବିତ ଖୋଲି ଦେଇ ତୋର ଭଣ୍ଡାର, ସରକାର ଆମ ପୁରା ଗର୍ବିତ ଖୋଲି ଦେଇ ତୋର ଭଣ୍ଡାର। ଆମ କଥା କିଆଁ ବୁଝିବ ଏ ଗେରୁଆ ସରକାର, ଆମ କଥା କିଆଁ ବୁଝିବ ଏ ଗେରୁଆ ସରକାର। ଅନୁରୋଧ ମୋର ତତରେ କାଳିଆ, ଅନୁରୋଧ ମୋର ତତରେ କାଳିଆ, ଏ ଗରିବ କଥାଟା ବୁଝିବୁ। ଅନୁରୋଧ ମୋର ତତରେ କାଳିଆ, ଏ ଗରିବ କଥାଟା ବୁଝିବୁ। ସୁଧ ନହେଲା ନାହିଁ ମୂଳଧନଟାକୁ ଏଇ ବର୍ଷ ଫେରେଇ ଦେବୁ, ସୁଧ ନହେଲା ନାହିଁ ମୂଳଧନଟାକୁ ଏଇ ବର୍ଷ ଫେରେଇ ଦେବୁ। ଝିଅ ବାହା ପାଇଁ ରଖିଥିଲି ମୁଁ ପେଟରୁ ମୋ କାଟି କାଟି, ଝିଅ ବାହା ଦେବି ବୋଲି ରଖିଥିଲି ମୁଁ ପେଟରୁ ମୋ କାଟି କାଟି। ଝିଅ ମୋର ଏବେ ଘରେ ବସିଅଛି ବୟସ ତାର ଫଟି, ଝିଅ ମୋର ଏବେ ଘରେ ବସିଅଛି ବୟସ ତାର ଫଟି। ଅନୁରୋଧ ମୋର ତତରେ କାଳିଆ, ଅନୁରୋଧ ମୋର ତତରେ କାଳିଆ, ମୋ କଥା କିଏ ବୁଝିବୁ। ସୁଧ ନହେଲା ନାହିଁ ମୂଳଧନଟାକୁ ଏଇଥର ଫେରେଇ ଦେବୁ, ଏଇଥର ଫେରେଇ ଦେବୁ।